नमस्कार आपण देखुछन आमरी ओडिसा मु जागृति महंती शेष पर्यायर ओडिसा को आसिले राहुल निरंजन पुओ नवज्योति पाई कले प्रचार बालेश्वर रेमुणा सभारे मोदी को टार्गेट कले कांग्रेस अध्यक्ष आउ न्याय योजना ने दोहराइले प्रतिश्रुति सेपटे जगत सिंहपुर संसदीय क्षेत्र में प्रचार करिसेंती कांग्रेस अन्यतम हेवीवेट गुलाम नबी आजाद विलंबरे आसिले किंतु आसु आसु बरसिले सीधा सड़क मोदी को हमला कले राहुल शेष पर्याय निर्वाचन रे ओडिशा को प्रचार रे आसी केंद्र सरकार को टार्गेट करिसेंती कांग्रेस अध्यक्ष राहुल गांधी बालेश्वर रेमुणा नरहरिपुर जनसभा रे राहुल पहुंचिले निर्धारित कार्यसूची प्राय तीन घंटा विलंबरे राहुल भाषण आरंभ करिथिले बेरोजगारी प्रसंगरु कहिथिले वर्षकु 2 कोटी नियुक्तिर प्रतिश्रुति दे क्षमता को आसीथिबा मोदी सरकार देशर युवपीढ़ी सह प्रतारणा करिछन्दे किंतु कांग्रेस क्षमता को आसीबार वर्षक भितर पूरण करिबो 22 लाख सरकारी पदवी आउ 10 लाख युवकंकु पंचायत रे ही नियुक्ति मिलिबो एठारे भी न्याय योजना उपरे फोकस करिथिले राहुल न्याय योजना को दारिद्र्य उपरे सर्जिकल स्ट्राइक बोली अभिहित करिछन्दे राहुल एही योजना रे 5 कोटी गरीब महिलांक बैंक खाता रे टंका मिलिबो दर वृद्धि और दुर्नीति प्रसंग उठाई मोदी सरकार को कड़ा समालोचना करिछन्दे राहुल ओडिशा रे कांग्रेस सरकार आसिले धान रे एमएसपी 2600 टंका हेबो बोली प्रतिश्रुति देइछन्दे कांग्रेस अध्यक्ष उनको जे कंट्रोलर है पीछे से कहा रखा है कि मोदी जी बेरोजगारी के बारे में मत बोलना किसानों के बारे में मत बोलना 15 लाख की बात करना ही मत भ्रष्टाचार की बात मत बोलना जनता बड़ी गुस्सा होती है क्योंकि जनता पूछती है पहले आप आए थे आपने वायदे किए थे अब झूठ बोल के आप चले गए थे अब समझाइए हमें बेरोजगारी के बारे में समझाइए तो आजकल नरेंद्र मोदी जी इन चीजों की बात नहीं करते आप सोचिए 25 करोड़ लोगों को 72,000 रुपए 5 करोड़ परिवारों को 72,000 रुपए 5 साल के 3,60,000 रुपए कांग्रेस पार्टी की सरकार देने जा रही है जो तीन तीन टा फेज रे निर्वाचन हो गलानी से राजनैतिक आदर्श नहीं केवल पूंजीपति स्वार्थ रक्षा करने वर्तमान आम देश रे राजनीति चली निर्वाचन चली से आम मैंने ही शिकार हो आम राज्य मध्य 20 वर्ष धरी गोटे शासन चली बहु आशा प्रतीक्षा कर जनसाधारण विश्वास वोट दे किंतु कौन सी प्रतिश्रुति रक्षा करने समर्थ हो पारिना केन्द्रापड़ा महाकालपड़ा निर्वाचन मंडल में कैंपेन कर पूर्वतन राष्ट्रपति प्रणब मुखर्जी झील शर्मिष्ठा मुखर्जी कांग्रेस विधानसभा प्रार्थी विभ्रांशु लेंका लोकसभा आसन प्रार्थी धरणीधर नायक रोड शो रे भोट भिक्षा कर शर्मिष्ठा सेपटे कांग्रेस आउ जड़े हेवीवेट गुलाम नबी आजाद जगत सिंहपुर चिरंजीवी विश्वाला प्रचार नाउगांव और जगत सिंहपुर रोड शो करने जनसभा को संबोधन कर गुलाम नबी मुझे पूरा भरोसा है कि यहाँ से कांग्रेस की प्रार्थी डेफिनेटली कांग्रेस से जो प्रत्याशी है वो जीतेंगे और ये माहौल पूरे देश में है और वही इस केंद्रपाड़ा कॉन्स्टिट्यूएंसी में उसी का रिफ्लेक्शन हम देख रहे हैं जन समर्थन बहुत अच्छा रिस्पॉन्स मिल रहा है तो हमें पूरी तरह से भरोसा है कि यहाँ से MLA और MP दोनों के दोनों प्रत्याशी बहुत अच्छी तरह जीतेंगे केन्द्रापड़ा रु कैलाश साहू बालेश्वर रु सत्यजित सेनापति और जगत सिंहपुर रु पिनाकी महंती News18 ओडिया प्रचार बेले पुणि केन्द्र उपरे बरसी छथि नवीन जगत सिंहपुर एरसमा सभा रे नवीन कहिछथि ओडिसा रे प्राकृतिक विपर्जय बेले 5 वर्ष रे थरुटिए भी प्रधानमंत्री को देखा मिलला नाही किंतु एबे वोट पाई ओडिसा आसुछथि मोदी ओडिसावासी को वोट ना ओडिसावासी मूल्यवान बोली प्रश्न उठाइछथि नवीन एहा परे केन्द्रापड़ा रे विशाल रोड शो करिछथि नवीन पटनायक प्रचार रे पुणि केन्द्र को टार्गेट करिछथि नवीन जगत सिंहपुर एरसमा सभा रे नवीन कहिछथि ओडिशा रे प्राकृतिक विपर्जय बेले 5 वर्ष रे थरुटिए भी समय दे पारिले नि प्रधानमंत्री 2014 रे हुरहुट 2015 रे मरुड़ी 2017 रे भयंकर बन्या 2018 रे जिल्लावासी तितलीर सामना करथिला बेले प्रधानमंत्री केउठी थिले बोली प्रश्न करिछन्ते नवीन एबे भोर थिबारु मासक रे 10 थर ओडिशा आसिले
ଓଡ଼ିଶାବାସୀଙ୍କ ଭୋଟ ମୂଲ୍ୟବାନ କିନ୍ତୁ ଓଡ଼ିଶାବାସୀ ମୂଲ୍ୟବାନ ନୁହନ୍ତି କି ବୋଲି ପ୍ରଶ୍ନ କରିଛନ୍ତି ନବୀନ। 1999 ମହାବାତ୍ୟା କଥା ମନେ ପକାଇ ନବୀନ କହିଛନ୍ତି, ପ୍ରାକୃତିକ ଦୁର୍ବିପାକରେ ପୁରା ଛାରଖାର ହୋଇଯାଇଥିଲା ଏହି ଅଞ୍ଚଳ, କିନ୍ତୁ ଆଗକୁ ଯେମିତି ସେଭଳି ଜୀବନହାନି ନ ହେବ ସେଥିପାଇଁ ରାଜ୍ୟ ସରକାର କାମ କରୁଛନ୍ତି। ଏବେ ଗୋଟିଏ ମାସରୁ ଦଶ ଥରେ ଆସିଲେନି ଓଡ଼ିଶାବାସୀକୁ ଭୋଟ ଏତେ ମୂଲ୍ୟବାନ, କିନ୍ତୁ ଓଡ଼ିଶାବାସୀ ମୂଲ୍ୟବାନ ନୁହନ୍ତି କି? ଆପଣମାନଙ୍କ ସୁଖ ଦୁଃଖରେ ମୁଁ ଆପଣମାନଙ୍କ ସାଥିରେ ସବୁବେଳେ ଅଛି। ଜଗତସିଂହପୁର ପରେ କେନ୍ଦ୍ରାପଡ଼ାରେ ବିଶାଳ ରୋଡ୍ ଶୋ କରିଥିଲେ ନବୀନ। ରୋଡ୍ ଶୋ ହରିବାଙ୍କ ଛକରୁ ବାହାରି ମହାକାଳପଡ଼ା, କେନାଲ ବ୍ରିଜ୍, ମାର୍ଶାଘାଇ, ହଳଦିଆଗଡ଼ା, ପାଟକୁରା ହୋଇ ଗର୍ଦ୍ଦପୁରରେ ପହଞ୍ଚିଥିଲା। 50 କିଲୋମିଟରର ଏହି ରୋଡ୍ ଶୋରେ ବିଭିନ୍ନ ଛକରେ ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇଥିଲେ ହଜାର ହଜାର ଲୋକ। ହାଇଟେକ୍ ବସ୍ରେ ରହି ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ୍ ଭିକ୍ଷା କରିଥିଲେ ନବୀନ। ଖୁସି ତ ମୁଁ ବି ବହୁତ ଖୁସି, ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ, ସର୍ବପ୍ରଥମକୁ ଭୋଟ କରନ୍ତୁ, ଧନ୍ୟବାଦ। ଇଏ କେନ୍ଦ୍ରାପଡ଼ାର ସ୍ୱାଭିମାନ ତୁଳସୀ କ୍ଷେତ୍ରର ଜାଗା, ଏଠି କେବଳ ସ୍ୱାଭିମାନର ଜୟ ହୋଇଛି ହବ, ଏବଂ ଆପଣଙ୍କୁ ଦେଖିବାକୁ ମିଳିବ, ଜାଣିବାକୁ ପାଇବେ କି କେନ୍ଦ୍ରାପଡ଼ା ବିଜୁ ଜନତା ଦଳର ନବୀନ ବାବୁଙ୍କର କେତେ ମାତ୍ରାରେ ନିଜର, ଏବଂ ଏଠିକାର ପ୍ରତ୍ୟେକଟି ଭୋଟର ନବୀନ ବାବୁଙ୍କୁ କେତେ ଭଲ ପାଆନ୍ତି ଏବଂ ହୃଦୟରେ ସାଉଁଟିକି ରଖିଛନ୍ତି। ଅପରାହ୍ନରେ ଗର୍ଦ୍ଦପୁରରୁ ପୁଣି ଆରମ୍ଭ ହୋଇଥିଲା ମୁଖ୍ୟମନ୍ତ୍ରୀଙ୍କ ରୋଡ୍ ଶୋ। ଏହା କଳାବୁଦା, କୁରୁଆ, ଚଣ୍ଡିଲୋ, ଡେରାବିଶ ହୋଇ ଜଣ୍ଟିଲୋ ପର୍ଯ୍ୟନ୍ତ ଯାଇଥିଲା। ସନ୍ଧ୍ୟାରେ କେନ୍ଦ୍ରାପଡ଼ା ସହରରେ ଜମିଥିଲା ମୁଖ୍ୟମନ୍ତ୍ରୀଙ୍କ ମେଗା ଶୋ। ରୋଡ୍ ଶୋ ସହ ବଳଦେବଜୀଙ୍କୁ ଦର୍ଶନ କରିଥିଲେ ବିଜେଡି ସୁପ୍ରିମୋ। କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିଙ୍କ ସହ ଅଦେଶ ମଲ୍ଲିକ ଓ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ବିଜେପିର ମାରାଥନ ପ୍ରଚାର ମଇଦାନ କୁହାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ବରିଷ୍ଠ ନେତା। ଜଗତସିଂହପୁର, ଯାଜପୁର, ଭଦ୍ରକରେ ବିଜୟ ସଂକଳ୍ପ ସମାବେଶରେ ରାଜ୍ୟ ସରକାରଙ୍କ ଉପରେ ଜୋରଦାର ବର୍ଷିଥିଲେ ଧର୍ମେନ୍ଦ୍ର ପ୍ରଧାନ। ସେହିପରି ବିଭିନ୍ନ ସ୍ଥାନରେ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ଏବଂ ରୋଡ୍ ଶୋ କରି ଭୋଟ୍ ପାଇଁ ନିବେଦନ କରିଛନ୍ତି ବିଜେପି ପ୍ରାର୍ଥୀ। ବିଜେପି ପ୍ରାର୍ଥୀଙ୍କ ଲାଗି ମାରାଥନ ପ୍ରଚାର ବେଳେ ରାଜ୍ୟ ସରକାରଙ୍କୁ ଟାର୍ଗେଟ୍ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରଥମେ ବାଲିକୁଦା ଏବଂ ପରେ ଏରସମା ସଂକଳ୍ପ ସମାବେଶରେ ପରିବର୍ତ୍ତନର ଆହ୍ୱାନ ଦେଇଛନ୍ତି ଧର୍ମେନ୍ଦ୍ର। ମୋଦିଙ୍କ ଆହ୍ୱାନରେ ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ଆଣିବାକୁ ସେ ନିବେଦନ କରିଛନ୍ତି। ରାଜ୍ୟ ସରକାର ଦୁର୍ନୀତିରେ ବୁଡ଼ି ରହିଛି, ଓଡ଼ିଶାରେ ବିକାଶ ବାଧାପ୍ରାପ୍ତ ହୋଇଛି। ନବୀନ ମାସେ ହେଲା ପ୍ରଚାର କଲେଣି, କିନ୍ତୁ ପ୍ରସଙ୍ଗ ଜଣାପଡ଼ିଲାନି। କେବଳ ନରେନ୍ଦ୍ର ମୋଦିଙ୍କୁ ବିରୋଧ କରିବା ଛଡ଼ା ଆଉ କିଛି ପ୍ରସଙ୍ଗ ନାହିଁ। ଚାରି ଚାରିଥର ମୁଖ୍ୟମନ୍ତ୍ରୀ ହେବା ପରେ ବି କ'ଣ କରିଛନ୍ତି ସେ କଥା କହୁନାହାନ୍ତି। କେନ୍ଦ୍ରୀୟ ଅବହେଳା ନାଁରେ ନିଜର ଅପାରଗତାକୁ ଲୁଚାଉଛନ୍ତି ନବୀନ। 2014 ବି ଦେଶରେ ଅସ୍ଥିର ସରକାରର ଭବିଷ୍ୟବାଣୀ କରିଥିଲେ ନବୀନ, କିନ୍ତୁ ମୋଦି ସଂଖ୍ୟାଗରିଷ୍ଠ ଦଳ ଭାବେ ସରକାର କଲେ ଏଥର ବି କରିବେ ବୋଲି କହିଛନ୍ତି ଧର୍ମେନ୍ଦ୍ର। ଓଡ଼ିଶାର ବିକାଶ ପାଇଁ ଡବଲ ଇଞ୍ଜିନ ଲଗେଇବା କି ନାହିଁ, ତଳେ ମୋଦି ଉପରେ ମୋଦି ହବ ନା ନାହିଁ? ନବୀନ ବାବୁ କହୁଛନ୍ତି ଆଗାମୀ 23 ତାରିଖରେ ନରେନ୍ଦ୍ର ମୋଦିଙ୍କୁ ଠେଲିକି ବାହାର କରିଦେବେ, ଇଏ ପାରିବେ ଭାଇମାନେ? ନରେନ୍ଦ୍ର ମୋଦିଙ୍କୁ ଠେଲି ପାରିବେ? ଇଏ କହୁଛନ୍ତି ଦିଲ୍ଲୀ ଚାବି ମୁଁ ନେବି, କିଏ? ଆପଣ ତ ମହାପ୍ରଭୁ ଜଗନ୍ନାଥଙ୍କ ରତ୍ନ ଭଣ୍ଡାର ଚାବି ହଜେଇ ଦେଲେ ଆପଣ ଦିଲ୍ଲୀ ଚାବି ସମ୍ଭାଳିବା ପାଇଁ ବାହାରିଛନ୍ତି। 19 ବର୍ଷ ଧରିକିରି ଦୁର୍ନୀତି, ଭ୍ରଷ୍ଟାଚାର, ନାରୀମାନଙ୍କ ପ୍ରତି ଅତ୍ୟାଚାର,
ଚାଷୀ ମାନଙ୍କର ଆତ୍ମହତ୍ୟା ଏବଂ ଯୁବକମାନଙ୍କ ଯୋଉ ବେକାରୀ ସମସ୍ୟା ସମାଧାନ କରିବା ପରିବର୍ତ୍ତେ ଯୋଉ ନବୀନ ପଟ୍ଟନାୟକ ଆଜି ଦେଶଟାକୁ ରସାତଳକୁ ରାଜ୍ୟଟାକୁ ନେଇ ସାରିଲାଣି ସେ ସରକାରର ସମାଧି ହେବାର ଆବଶ୍ୟକତା ଅଛି। ସେପଟେ କେନ୍ଦ୍ରାପଡ଼ାରେ ରୋଡ ଶୋ କରି ଭୋଟ ଭିକ୍ଷା କରିଛନ୍ତି ବିଜେପି ଏମଏଲଏ ପ୍ରାର୍ଥୀ ସୁନାକର ବେହେରା। ଏହି ଶୋରେ ସାମିଲ ହୋଇଥିଲେ ବରିଷ୍ଠ ବିଜେପି ନେତା କେଭି ସିଂ ଦେଓ ଏବଂ ହରିହର ମହାପାତ୍ର। ସେପଟେ ଯାଜପୁରରେ ବିଜେଡି ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସଙ୍କୁ ଟକ୍କର ଦେଉଛନ୍ତି ବିଜେପିର ଗୌତମ ରାୟ। ନିର୍ବାଚନୀ ଶୋଭାଯାତ୍ରା କରି ପାଞ୍ଚ ବର୍ଷରେ ମୋଦି ସରକାରଙ୍କ ବିକାଶମୂଳ କାମକୁ ବଖାଣୁଛନ୍ତି ଗୌତମ। ସାରା ଦେଶରେ ମୋଦି ଲହର ରହିଛି, ତେଣୁ ଯାଜପୁରରେ ଲୋକେ ବିଜେପିକୁ ଭୋଟ ଦେବେ ବୋଲି ସେ ଆଶା ରଖିଛନ୍ତି। ନିମାପଡ଼ାରେ ରୋଡ୍ ଶୋ କରି ଭୋଟ ମାଗିଛନ୍ତି ବିଜେପି ପ୍ରାର୍ଥୀ ପ୍ରଭାତୀ ପରିଡ଼ା। ଲୋକେ ପରିବର୍ତ୍ତନ ଚାହୁଁଛନ୍ତି, ତେଣୁ ଭୋଟ ତାଙ୍କ ସପକ୍ଷରେ ଯିବ ବୋଲି କହିଛନ୍ତି ପ୍ରଭାତୀ। କେନ୍ଦ୍ରାପଡ଼ାରେ ଡବଲ ଇଞ୍ଜିନର ସରକାର ହେବ ଏବଂ ଆପଣଙ୍କ ଏଇଠି ବୈଜୟନ୍ତ ବାବୁ ଲୋକସଭା ପ୍ରାର୍ଥୀ ଜିତିବେ ଏବଂ ସୁନାକର ଭାଇ ଏଠି ବିଧାନସଭାରେ ଜିତିବେ। ମୋର ପୂର୍ଣ୍ଣ ବିଶ୍ୱାସ, ଯାଜପୁର ଲୋକ ଏଥର ଭାରତ ବର୍ଷର ପ୍ରିୟ ନେତା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବିପୁଳ ସମର୍ଥନ ଦେବେ, କେନ୍ଦ୍ରରେ ମୋଦିଙ୍କର ସରକାର କରିବେ ଏବଂ ରାଜ୍ୟରେ ଭାରତୀୟ ଜନତା ପାର୍ଟିର ସରକାର କରିବେ। ଯାଜପୁରରେ ବି ଭାରତୀୟ ଜନତା ପାର୍ଟିର ବିପୁଳ ବିଜୟ। ଭ୍ରଷ୍ଟାଚାର ମୁକ୍ତ ପ୍ରଶାସନ, ଜିରୋ ଟଲରାନ୍ସ ଟୁ ଭ୍ରଷ୍ଟାଚାର ଆମେ କରିବୁ। ନିମାପଡ଼ାକୁ ସବ୍ ଡିଭିଜନର ଘୋଷଣା କରିବୁ। ଜନସାଧାରଣ ତାଙ୍କ ବିପୁଳ ସମର୍ଥନରେ ଭାରତୀୟ ଜନତା ପାର୍ଟିକୁ ଏଠି ବିଜୟୀ କରାଇବେ ଆମେ ଆଶାବାଦୀ। ଜଗତସିଂହପୁର ପରେ ଯାଜପୁରର ବରୀ, ଭଦ୍ରକର ଚାନ୍ଦବାଲି, ବାସୁଦେବପୁର ଏବଂ ଭଣ୍ଡାରୀ ପୋଖରୀରେ ନିର୍ବାଚନୀ ସମାବେଶରେ ସାମିଲ ହୋଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନରେ ଫୋକସରେ ରହିଛି କେନ୍ଦ୍ରାପଡ଼ା। ସେଠାରେ ହେବାକୁ ଯାଉଛି ହାଇ ଭୋଲ୍ଟେଜ୍ ଲଢ଼େଇ। ବାଧିରେ ଲାଗିଛି ଉଭୟ ବିଜେଡି ଆଉ ବିଜେପିର ସମ୍ମାନ, ତେବେ ପଛରେ ପଡ଼ିନି କଂଗ୍ରେସ। କେନ୍ଦ୍ରାପଡ଼ା ଦଖଲ କରିବାକୁ ରାତିଦିନ ଏକ କରିଦେଇଛନ୍ତି ରାଜନେତା। ଦଳୀୟ ଶୋଭାଯାତ୍ରା, ରାଲି, ରୋଡ୍ ଶୋ ସାଙ୍ଗକୁ ସମାବେଶ, ଫୋକସରେ ଏବେ କେନ୍ଦ୍ରାପଡ଼ା। ବାଜିରେ ଲାଗିଛି ବିଜେଡି ଓ ବିଜେପିର ସମ୍ମାନ, କିଏ ଦଖଲ କରିବ କେନ୍ଦ୍ରାପଡ଼ା ଗଡ଼, ତାକୁ ନେଇ ଚାଲିଛି ଅଙ୍କକଷା। ଅଣ କଂଗ୍ରେସ ଗଡ଼ କୁହାଯାଉଥିବା କେନ୍ଦ୍ରାପଡ଼ାରେ ଦୁଇ ଦୁଇ ଥର ଶଙ୍ଖ ଚିହ୍ନରୁ ସାଂସଦ ହୋଇଥିବା ବୈଜୟନ୍ତ ଏବେ ବିଜେପିର ପ୍ରାର୍ଥୀ। ଅପରପକ୍ଷରେ ବିଜେଡି ଓ ବୈଜୟନ୍ତଙ୍କ ଲଢ଼େଇ ପରେ ବହୁ ଅଙ୍କକଷି ଅନୁଭବଙ୍କୁ ବାଛିଛି ବିଜେଡି। ବୈଜୟନ୍ତଙ୍କ ପାଇଁ ଖୋଦ ପ୍ରଧାନମନ୍ତ୍ରୀ ପ୍ରଚାରକୁ ଓହ୍ଲାଇଥିବା ବେଳେ ଅନୁଭବଙ୍କ ପାଇଁ ମାରାଥନ ପ୍ରଚାର କରୁଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏହି ଲଢ଼େଇରେ କଂଗ୍ରେସ ମଧ୍ୟ ପଛରେ ପଡ଼ିନି, ସ୍ଥାନୀୟ ସମସ୍ୟା ଓ ସ୍ଥାନୀୟ ବାସିନ୍ଦାଙ୍କୁ ଆଧାର କରି ପ୍ରଚାରକୁ ଜୋର କରିଛନ୍ତି କଂଗ୍ରେସର ଧରଣୀଧର ନାୟକ। କେବଳ ସାଂସଦ ପ୍ରାର୍ଥୀ ନୁହେଁ, ବିଧାୟକ ପ୍ରାର୍ଥୀ ମଧ୍ୟ ଭୋଟରଙ୍କୁ ତାଙ୍କ ସପକ୍ଷକୁ ଆଣିବାକୁ ପ୍ରଚାର ଜୋରଦାର କରିଦେଇଛନ୍ତି। ବିଭିନ୍ନ ନିଜ ପର୍ସନାଲ ଏଜେଣ୍ଡାକୁ ନିଜ ଘରୋଇ ଚ୍ୟାନେଲ ମାଧ୍ୟମରେ ପ୍ରଚାର ପ୍ରସାର କରି ଏବଂ ବିଭିନ୍ନ ଆର୍ଟିକଲ୍ସ ମାଧ୍ୟମରେ ଲେଖି ଗୋଟେ ଡିସିପ୍ଲିନ୍ ଆଉ ଡେକୋରମ ଗୋଟେ ଦଳର ଯେଉଁଟା ଥାଏ ତାକୁ ବାରମ୍ବାର ଭାଙ୍ଗିଛନ୍ତି, ଅବମାନ କରିଛନ୍ତି ଏବଂ ଲୋକଙ୍କର ଯେଉଁ ଭରସା ବିଶ୍ୱାସକୁ ସିଏ ଭାଙ୍ଗିଛନ୍ତି, ତାଙ୍କ ସହିତ ବିଶ୍ୱାସଘାତକତା କରିଛନ୍ତି। ତ ଯିଏ ଭୋଟର ଆମେ ଆଜି ଲୋକଙ୍କ ପାଖରେ ତାହେଲେ ହାତ ଯୋଡ଼ିକି ତାଙ୍କୁ ଭୋଟ ମାଗୁଛୁ, ଭୋଟ ଭିକ୍ଷା କରୁଛୁ ବା ତାଙ୍କୁ ହାତ ଯୋଡ଼ି କହୁଛୁ ଆମକୁ ଆଶୀର୍ବାଦ କରନ୍ତୁ ଭୋଟ ଦେବା ପାଇଁ, ତ ସେହି ସମୟରେ ସେମାନେ ସେହି ବିଶ୍ୱାସରେ ଆସୁଛନ୍ତି ଆମ ପାଖକୁ କି ହଁ ଏ ବିଜୁ ଜନତା ଦଳର ଜଣେ ପ୍ରାର୍ଥୀ ନବୀନ ବାବୁ ତାଙ୍କୁ ପଠାଇଛନ୍ତି, ଆମେ ତାଙ୍କୁ ଭୋଟ ଦେବୁ ଜିତେଇବୁ। ଏଠି ରବି ରାୟ ଜିତିଥିଲେ, ଏଠି ବିଜୁ ପଟ୍ଟନାୟକ ଜିତିଥିଲେ। ଆଜି ଏଇ ଜିଲ୍ଲାରୁ ଗୋଟେ ଭଲ ବା ଏଇ ଜିଲ୍ଲାର ଗୋଟେ କେନ୍ଦ୍ରାପଡ଼ା ଜିଲ୍ଲାର ଗୋଟେ କାହାକୁ ନିର୍ଦ୍ଦିଷ୍ଟ ବା ଉପଯୁକ୍ତ ବ୍ୟକ୍ତି ପାଇଲେ ନାହିଁ, ଯାହାକୁ ଏମ୍ଏଲ୍ଏକୁ ମଧ୍ୟ ସେ ବାହାରକୁ ଆଣିଲେ, ଏମ୍ପି ପ୍ରାର୍ଥୀ ମଧ୍ୟ ବାହାରକୁ ଆଣିଲେ, ତେଣୁ କେନ୍ଦ୍ରାପଡ଼ାବାସୀ ଆଜି ଏହାକୁ ଏକ ସ୍ୱାଭିମାନ ପ୍ରସଙ୍ଗ ନେଇଛନ୍ତି ଯାହା ମାଟି ପାଇଁ ଲଢ଼େଇ କରିବେ। ଏଥର ନିର୍ବାଚନର ବାତାବରଣ ବହୁତ ସରଗରମ, ଲୋକଙ୍କ ମତ ସପକ୍ଷରେ, ବିଜେପି ସପକ୍ଷରେ, ମୋଦିଜୀଙ୍କ ସପକ୍ଷରେ। 2014 ବିଜେଡିରୁ ବୈଜୟନ୍ତ ପଣ୍ଡା 6,01,574 ଖଣ୍ଡ ଭୋଟ ପାଇଥିବା ବେଳେ କଂଗ୍ରେସର ଧରଣୀଧର ନାୟକ ପାଇଥିଲେ 3,92,466 ଭୋଟ। ସେହିପରି ବିଜେପିର ବିଷ୍ଣୁଚରଣ ଦାସ 1,18,707 ଖଣ୍ଡ ଭୋଟ ପାଇଥିଲେ। ବିଜେଡି ନିଜ ପୂର୍ବ ଭୋଟ ବ୍ୟାଙ୍କ ଓ ସଂଗଠନକୁ ନେଇ ଲଢ଼ୁଥିବା ବେଳେ ବିଜେପି ବୈଜୟନ୍ତଙ୍କ ସାଂସଦ ସମୟର ବିକାଶମୂଳକ କାର୍ଯ୍ୟ ଏବଂ ବୈଜୟନ୍ତଙ୍କ ସଂଗଠନକୁ ନେଇ ନିର୍ବାଚନ ଲଢ଼ୁଛି। ଠିକ୍ ସେହିପରି କଂଗ୍ରେସ ତାର ପୁରୁଣା ଭୋଟ ବ୍ୟାଙ୍କକୁ ନେଇ ମଇଦାନକୁ ଓହ୍ଲାଇଛି। ତେବେ ଏଠାରେ ବିଜେଡି ଓ ବିଜେପି ମଧ୍ୟରେ ସମ୍ମାନର ଲଢ଼େଇ ଚାଲିଥିବା କହିଛନ୍ତି ରାଜନୀତି ସମୀକ୍ଷା।
ସେ ଯାହା ବି ହେଲେ ସେଇଟାକୁ ଜିତିବାକୁ ଚାହିଁବେ। ସେ ମୁଖ୍ୟମନ୍ତ୍ରୀଙ୍କ ପ୍ରେଷ୍ଟିଜ୍ କଥା ଆଉ ମୁଖ୍ୟମନ୍ତ୍ରୀଙ୍କ ନିଜର ଯେଉଁ କ୍ୟାମ୍ପେନ୍ ସେ କରିବେ। ଏପଟେ ବୈଜୟନ୍ତ ବାବୁ ଯେହେତୁ ଡାଇରେକ୍ଟଲି ଚିଫ୍ ମିନିଷ୍ଟର ଅଫିସ୍ ଆଉ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ୍ କରୁଛନ୍ତି, ତାଙ୍କ ପାଇଁ ବି ଏଇଟା ଗୋଟେ ଇଣ୍ଡିଭିଜୁଆଲ୍ ଫାଇଟ୍ ହୋଇଗଲା। କହିବାକୁ ଗଲେ ରାଜ୍ୟ କାହିଁକି ସାରା ଦେଶର ନଜର ଏବେ କେନ୍ଦ୍ରାପଡ଼ା ଉପରେ। ହେଲେ ମେ 23ରେ ସ୍ପଷ୍ଟ ହୋଇଯିବ ଭୋଟରମାନେ କାହା ମୁଣ୍ଡରେ ସୁନା କଳସ ଢାଳୁଛନ୍ତି। କେନ୍ଦ୍ରାପଡ଼ାରୁ କୈଳାସ ସାହୁ ଅଜେଶ ମଲ୍ଲିକଙ୍କ ସହ ଭୁବନେଶ୍ୱରରୁ ମାନସ ମିଶ୍ରଙ୍କ ରିପୋର୍ଟ, News18 ଓଡ଼ିଆ। ପ୍ରକାଶ ପାଇଛି ଶେଷ ପର୍ଯ୍ୟାୟ ନିର୍ବାଚନରେ ପ୍ରାର୍ଥୀଙ୍କ ସତ୍ୟପାଠ ରିପୋର୍ଟ। ଏଡିଆର୍ ପକ୍ଷରୁ ପ୍ରକାଶିତ ରିପୋର୍ଟରୁ ଜଣାପଡ଼ିଛି ବିଧାୟକ ପ୍ରାର୍ଥୀଙ୍କ ଭିତରେ ନିରଞ୍ଜନ ପଟ୍ଟନାୟକ ସବୁଠୁ ଧନୀ ଆଉ ତାଙ୍କ ପୁଅ ନବଜ୍ୟୋତି ଧନୀ ସାଂସଦ ପ୍ରାର୍ଥୀଙ୍କ ତାଲିକାରେ ଶୀର୍ଷରେ। ଏ ପର୍ଯ୍ୟାୟରେ ବିଜେଡ଼ିରେ 33 ଜଣ କୋଟିପତି ପ୍ରାର୍ଥୀ, କଂଗ୍ରେସର 27, ବିଜେପିର 23 ଜଣ କୋଟିପତି ପ୍ରାର୍ଥୀ ରହିଛନ୍ତି। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନରେ ଧନୀ ପ୍ରାର୍ଥୀ ତାଲିକାର ଶୀର୍ଷରେ ବାପା ପୁଅ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଓ ପୁଅ ନବଜ୍ୟୋତି ପଟ୍ଟନାୟକ। ଚତୁର୍ଥ ପର୍ଯ୍ୟାୟରେ ଲଢ଼ୁଥିବା ସାଂସଦ ପ୍ରାର୍ଥୀଙ୍କ ଭିତରୁ ସବୁଠୁ ଧନୀ ହେଉଛନ୍ତି ବାଲେଶ୍ୱରର କଂଗ୍ରେସ ପ୍ରାର୍ଥୀ ନବଜ୍ୟୋତି। ତାଙ୍କ ସମ୍ପତ୍ତିର ପରିମାଣ ହେଉଛି 104 କୋଟି। ନବଜ୍ୟୋତିଙ୍କ ପଛକୁ ରହିଛନ୍ତି ବାଲେଶ୍ୱରର ବିଜେଡି ସାଂସଦ ପ୍ରାର୍ଥୀ ରବୀନ୍ଦ୍ର ଜେନା। ରବୀନ୍ଦ୍ରଙ୍କ ନାଁରେ 72 କୋଟି 61 ଲକ୍ଷ ଟଙ୍କାର ସମ୍ପତ୍ତି। ତୃତୀୟ ଧନୀ ପ୍ରାର୍ଥୀ ହେଉଛନ୍ତି କେନ୍ଦ୍ରାପଡ଼ାର ବିଜେପି ସାଂସଦ ପ୍ରାର୍ଥୀ ବୈଜୟନ୍ତ ପଣ୍ଡା। 57 କୋଟି 44 ଲକ୍ଷ ଟଙ୍କାର ମାଲିକ ହେଉଛନ୍ତି ବୈଜୟନ୍ତ। ଆସୋସିଏସନ୍ ଫର୍ ଡେମୋକ୍ରାଟିକ୍ ରିଫର୍ମ ବା ଏଡିଆର୍ ଏହି ତଥ୍ୟ ପ୍ରକାଶ କରିଛି। ସର୍ବାଧିକ ସମ୍ପତ୍ତିର ମାଲିକ ହେଉଛନ୍ତି ଲୋକସଭାରେ ନବଜ୍ୟୋତି ପଟ୍ଟନାୟକ, ବାଲେଶ୍ୱର ପ୍ରାର୍ଥୀ, 104 କୋଟି। ଦ୍ୱିତୀୟରେ ଅଛନ୍ତି ସେହି ବାଲେଶ୍ୱର ପ୍ରାର୍ଥୀ ରବୀନ୍ଦ୍ର କୁମାର ଜେନା, ତାଙ୍କର ଆସେଟ୍ ହେଉଛି 72 କୋଟି 61 ଲକ୍ଷ 73 କୋଟି ପାଖାପାଖି। ବୈଜୟନ୍ତ ପଣ୍ଡା ହେଉଛନ୍ତି ତୃତୀୟ ଧନୀତମ ବ୍ୟକ୍ତି, 57 କୋଟି 84 ଲକ୍ଷ। କୋଟିପତି ବିଧାୟକ ପ୍ରାର୍ଥୀଙ୍କ ଭିତରେ ସବୁଠୁ ଉପରେ ରହିଛି ଭଣ୍ଡାରୀ ପୋଖରୀ ଆସନର କଂଗ୍ରେସ ପ୍ରାର୍ଥୀ ନିରଞ୍ଜନ ପଟ୍ଟନାୟକଙ୍କ ନାଁ। ନିରଞ୍ଜନଙ୍କ ସମ୍ପତ୍ତି ପରିମାଣ ହେଉଛି 60 କୋଟି 34 ଲକ୍ଷ ଟଙ୍କା। ନିରଞ୍ଜନଙ୍କ ପଛକୁ ଅଛନ୍ତି ଜଗତସିଂହପୁରର କଂଗ୍ରେସ ପ୍ରାର୍ଥୀ ଚିରଞ୍ଜୀବ ବିଶ୍ୱାଳ, 33 କୋଟି 99 ଲକ୍ଷ ଟଙ୍କା ସମ୍ପତ୍ତିର ମାଲିକ ଚିରଞ୍ଜୀବ। ତୃତୀୟ ଧନୀ ପ୍ରାର୍ଥୀ ଧର୍ମଶାଳାର ବିଜେଡି ପ୍ରାର୍ଥୀ ପ୍ରଣବ ବଳବନ୍ତ ରାୟଙ୍କ ନାଁରେ ରହିଛି 17 କୋଟି 24 ଲକ୍ଷ ଟଙ୍କାର ସମ୍ପତ୍ତି। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ବାଲେଶ୍ୱର ଲୋକସଭା କ୍ଷେତ୍ରର ପ୍ରଗତିଶୀଳ ସମାଜବାଦୀ ପାର୍ଟି ପ୍ରାର୍ଥୀ ସୁବାସ ମାତ୍ର 7000 ଟଙ୍କା ସମ୍ପତ୍ତିର ମାଲିକ। ସେମିତି ଉଦଳ ଆସନରୁ ଝାଡ଼ଖଣ୍ଡ ପିପୁଲ୍ସ ପାର୍ଟିରୁ ଲଢ଼ୁଥିବା ତୁଳସୀ ମାରାଣ୍ଡିଙ୍କ ନାଁରେ ନାହିଁ କୌଣସି ସମ୍ପତ୍ତି। ବିଧାନସଭାରେ ସବୁଠୁ ସମୟ ସରିଛି ବୁଲେଟିନ।